ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ମଣ୍ଡଳୀ ଅନ୍ତର୍ଗତ ମାଳତୀ ପୀଠରେ ଏକାଠି ହୋଇଥିଲେ ବିଜୁ ଜନତା ଦଳର ଅସନ୍ତୁଷ୍ଟ କର୍ମୀ ଓ ଜନପ୍ରତିନିଧି। ଠିକ୍ 5 ବର୍ଷ ତଳେ ଦଳୀୟ କର୍ମୀଙ୍କୁ ଅଣଦେଖା କରିବା ଅଭିଯୋଗ ଆଣି ମାଳତୀଗଡ଼ରୁ ଆରମ୍ଭ ହୋଇଥିଲା ବିଜେଡି ବିଧାୟକ ଦେବରାଜ ମହାନ୍ତିଙ୍କୁ ହଟାଅ ଅଭିଯାନ। ଫଳରେ 2019 ନିର୍ବାଚନରେ ଦେବରାଜଙ୍କ ଟିକେଟ୍ କଟିଲା ଏବଂ ସେ ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ତା ବଦଳରେ ମଞ୍ଜୁଳା ସ୍ୱାଇଁ ଦଳୀୟ ଟିକେଟ୍ ପାଇ ବିଜୟୀ ହେଲେ। ନିର୍ବାଚିତ ହେବା ପରେ ବିଧାୟିକା ଓ ଦଳୀୟ ମଙ୍ଗ ସମ୍ଭାଳୁଥିବା ତାଙ୍କ ପୁଅ କାଳେ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେଇ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ ନେଇ ପୁଣି ଏବେ ବିଧାୟିକା ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି ଦଳର ଅସନ୍ତୁଷ୍ଟ ଗୋଷ୍ଠୀ। ଆଉ ଏଥିପାଇଁ ନାରା ଦେଇଛନ୍ତି, ମା ପୁଅ ହଟାଅ, ଆସିକା ନିର୍ବାଚନ ମଣ୍ଡଳୀ ବଞ୍ଚାଅ। ବିରୋଧୀ ମଞ୍ଚ ଗଠନର ଉଦ୍ଦେଶ୍ୟ ତ ସାଧାରଣ କଥା, ଯେଉଁମାନେ ଶାସନରେ ଥିବେ ତାଙ୍କୁ ବିରୋଧ କରିବା। ଶୁଣନ୍ତୁ, କିଛି ଲୋକ ବିରୋଧୀ କରିବାର ଉଦ୍ଦେଶ୍ୟ ହେଲା, କିଛି ଲୋକ ସ୍ୱାର୍ଥ ପାଇଁ ବିରୋଧ କରନ୍ତି ଦଳକୁ, ନେତାଙ୍କୁ, ଆଉ କିଛି ଲୋକ ନ୍ୟାୟ ପାଇଁ ଲଢ଼େଇ କରନ୍ତି। ଇଏ ସାରା ଭାରତବର୍ଷରେ ନରେନ୍ଦ୍ର ମୋଦୀ ମଧ୍ୟ ବିରୋଧ କରିବା ଲୋକ ଅଛନ୍ତି, ନବୀନ ପଟ୍ଟନାୟକ ବିରୋଧ କରିବା ଲୋକ ଅଛନ୍ତି। ତେଣୁ ବିରୋଧୀଟା ବିଭିନ୍ନ କାରଣରୁ ବିରୋଧ କରିବା। କିନ୍ତୁ ଆମର ବିରୋଧୀ ଆସ୍କା ନିର୍ବାଚନ ମଣ୍ଡଳୀ 4 ବର୍ଷ ଭିତରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆସ୍କା ନିର୍ବାଚନ ମଣ୍ଡଳୀ ବିଧାୟକଙ୍କର ସତ୍ତା ହୋଇଯାଇଛି ଏବଂ ଆସ୍କାର ସ୍ୱାଭିମାନ ଲୋପ ପାଇଯାଇଛି। ଯେଉଁ ଅହରହ ଉଦ୍ୟମ କରିବା ପାଇଁ ପରିଶ୍ରମ କରିଥିଲୁ, କଷ୍ଟ ପଡ଼ିଥିଲୁ, ସମସ୍ତେ ହରାସ ହେଇଛନ୍ତି। ତେଣୁକରି ଆମେ ତା ବିରୁଦ୍ଧରେ ଅଭିଯାନ କରୁଛୁ। ବିଜେଡ଼ି ବିଜେଡ଼ିକି ବିରୋଧ କରୁନି ଆଜ୍ଞା। ଏହା ହେଉଛି ଏ ଭ୍ରଷ୍ଟାଚାର ହଟାଅ, ଦୁର୍ନୀତି ହଟାଅ, ଦୁର୍ନୀତି ମୁକ୍ତ କର, ଆସିକାର ବିଜେଡ଼ି ଦୁର୍ଗକୁ ବିଜେଡ଼ିରେ ରଖ। ମା ପୁଅକୁ ହଟାଅ, ଆସିକାକୁ ବଞ୍ଚାଅ। ଆସିକାର ବର୍ତ୍ତମାନ ରାଜନୀତି ଶୈଳୀ, ପାଣି ପବନ ରାଜନୀତିର କୌଣସିଟା ନାହିଁ। ଆପଣ ଜାଣିଛନ୍ତି, ଏସବୁ ବ୍ୟବସାୟ ଭିତ୍ତିକରେ ଚାଲିଛି ଏମ୍ଏଲ୍ଏଙ୍କର। ସେଥିପାଇଁ ମା ପୁଅକୁ ହଟାଅ, ଆସିକାକୁ ବଞ୍ଚାଅ। ପ୍ରକୃତ ରାଜନୀତି ହେଇପାରୁନାହିଁ। ଘରେ ଘରେ ଫୁଲ ଫୁଟେଇଲେ ଆମ ସମସ୍ତଙ୍କୁ କହୁଛନ୍ତି, ତୁମେ ସବୁ ବିଜେପି ପାଇଁ ପ୍ରଚାର କରୁଛ, କେଉଁଠି ପ୍ରମାଣ ଦେଇପାରିବେ? ବିଜେପି ପ୍ରଚାର କରୁଛ କହିଲେ କ'ଣ ଦଳରୁ କାଢ଼ ତାଙ୍କୁ, ରାଜ୍ୟ ସାଧାରଣ ସମ୍ପାଦକ। ତୁମେ କ'ଣ ଦେଇଛ ମୋତେ? ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ମତରେ କି ଦସ୍ତଖତରେ ମୁଁ ଆଜି ସାଧାରଣ ସମ୍ପାଦିକା ଅଛି। ରାଜନୀତିରେ ଦଳ ଓ ଦଳୀୟ କର୍ମୀ ଉଭୟ ଉଭୟଙ୍କ ପାଇଁ ପରିପୂରକ। ଏଥିରେ ବ୍ୟତିକ୍ରମ ହେଲେ ଦଳୀୟ ରାଜନୀତି ପ୍ରଭାବିତ ହେବ। କିନ୍ତୁ ବିଜୁ ଜନତା ଦଳ ଏସବୁକୁ ବରଖାସ୍ତ କରିବ ନାହିଁ ବୋଲି ଯୁବନେତା ତଥା ମଞ୍ଚ ଆବାହକ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ନାଇଁ, ମୁଁ ତ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଛି। ମୁଁ ତ ସବୁବେଳେ, ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ହେଲା ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବା ମୋର ହେଉଛି ସବୁବେଳେ ପ୍ରୟାସ। ଯିଏ ବି ଦୁର୍ନୀତି କରିବ, ଦେଖନ୍ତୁ, ଆମେ ସମସ୍ତେ ଏକତ୍ରିତ ହୋଇ ଆମର ଯିଏ ଅଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁକି ଆମେ ବିଜୟ ଲାଭ କରିଥିଲୁ ଓ ବହୁ ମାର୍ଜିନରେ, ରେକର୍ଡ଼ ମାଧ୍ୟମରେ ଆପଣ ଦେଖିଥିବେ, ଆମେ ଯେତେବେଳେ ନେତୃତ୍ୱ ନେଇଥିଲୁ ସବୁଠୁ ଅଧିକ, ଯିଏକି 27,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଥିଲେ। କିନ୍ତୁ ହେଲା ପରେ ତାଙ୍କର ମନମୁଖୀ କାର୍ଯ୍ୟକଳାପ, ମନମୁଖୀ କାର୍ଯ୍ୟକଳାପ କରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁଭଳି ପଇସା ପାଇଁ ନିଜକୁ ବିକ୍ରି କରିବା, ଆପଣମାନେ ସମସ୍ତେ ଜାଣିଥିବେ, ବିଧାୟକ ଜଣଙ୍କ କଥାରେ ପରିଚାଳନା ହେଉଛନ୍ତି। ଆଉ ସମସ୍ତଙ୍କ ମୋର ଗୋଟିଏ କଥା ଯେ ବିଧାୟକ କୁଆଡ଼େ ବିକ୍ରି ହେଇଯାଇଛନ୍ତି। ଅଭିଯୋଗ ଓ ଦଳୀୟ ମେଳିକୁ ନାପସନ୍ଦ କରି ପାଲଟା ଅଭିଯୋଗ କରିଛନ୍ତି ବିଧାୟିକା ଗୋଷ୍ଠୀ। ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଓ ଦଳୀୟ ସଂଗଠନ ପ୍ରତି ବିଧାୟିକାଙ୍କ ଆନୁଗତ୍ୟ ରହିଥିବା କୁହାଯାଉଛି। କେବଳ କେତେକ କ୍ଷମତାଲୋଭୀ ବିଧାୟିକାଙ୍କ ବିରୁଦ୍ଧରେ ଅପପ୍ରଚାର କରିଛନ୍ତି, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ଆସିକା ବିଜେଡି କାର୍ଯ୍ୟାଳୟରୁ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଉପସଭାପତି। ନାଇଁ ନାଇଁ, ସେଇଟା ଆପଣଙ୍କ ମାଧ୍ୟମରେ ମୁଁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଚାହେଁ। ଘରେ ଦୁଇଟା ପିଲାମାନେ ଥିଲେ, ଗୋଟେ ଅସନ୍ତୋଷର ପରିପ୍ରକାଶର ବନ୍ୟା ଆସେ। ତେଣୁ ଦଳୀୟ ଶୃଙ୍ଖଳାରେ ବା ଦଳୀୟ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଯଦି କିଏ ଗୋଟେ କିଛି କାର୍ଯ୍ୟକ୍ରମ କଲା, ତାହା କିଛି ଭୁଲ ନୁହଁ। ଯାହା ଯଦି ତ କିଏ ଗୋଟେ ମତିଭ୍ରମ କରି ମାନ୍ୟବର ବିଧାୟକଙ୍କ ବିରୋଧୀ ଆଚରଣ କରୁଥିବେ, ତା ଉପରେ ମୁଁ କିଛି ଟିପ୍ପଣୀ ଆପଣମାନଙ୍କ ମାଧ୍ୟମରେ ଦେବା ପାଇଁ ଚାହିଁବି ନାହିଁ। କିନ୍ତୁ ଦଳର ଉପସଭାପତି ହିସାବରେ ଦଳର ଯିଏ ମୁଖିଆ, ଯିଏ ସୁପ୍ରିମୋ, ଏସବୁ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଯାଇଛି। ସନ୍ତୁଷ୍ଟ ଓ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ଆରୋପ ଓ ପ୍ରତ୍ୟାରୋପ ସତ୍ତ୍ୱେ ଆସିକା ବିଜେଡି ରାଜନୀତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିବା ଅସନ୍ତୋଷ ଦଳ ଭିତରେ କି ପ୍ରଭାବ ପକାଉଛି ଆଉ ଦଳୀୟ ସୁପ୍ରିମୋ ଏ କ୍ଷେତ୍ରରେ କି ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ଆସନ୍ତା ନିର୍ବାଚନୀ ସମୀକରଣ ହିଁ ସ୍ପଷ୍ଟ କରିବ।